ଷ୍ଟିଲ୍ ସିଟିର ନାଁ ମଧ୍ୟ ଯୋଡ଼ି ହୋଇସାରିଛି ଏବଂ ଇଏ ହେଉଛି ଆଉ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଟୁକୁନି ସାହୁ ମନ୍ତ୍ରୀ ଏବଂ ଅଶୋକ ପଣ୍ଡା ମଧ୍ୟ ରହିଥିଲେ ଏବଂ ତା ପୂର୍ବରୁ ଯଦି ଆମେ ଦେଖିବା ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଏହାକୁ ଫ୍ଲାଗ୍ ଅଫ୍ କରିଥିଲେ ଏବଂ କହିଥିଲେ କିଭଳି ଭାବରେ ଦୁଇ ସହର ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟ କଥା ରହିଛି ପୂର୍ବୋଦୟକୁ ନିହାତି ଭାବରେ ପ୍ରଧାନମନ୍ତ୍ରୀ ଫୋକସ୍ ରଖିଛନ୍ତି ଏବଂ ସେହି କ୍ରମରେ ଯଦି ଆମେ ଦେଖିବା ଉଡ଼ାନ୍ ଯୋଜନାରେ ରାଉରକେଲା ସହରକୁ ଯଦି ବିମାନ ଉଡ଼ୁଛି ଏବଂ ଓଡ଼ିଶାବାସୀଙ୍କ ସହିତ ଭାରତବାସୀ ମଧ୍ୟ ଏହାଦ୍ୱାରା ଲାଭ ପାଇପାରିବେ କାରଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରାଜଧାନୀ ଭୁବନେଶ୍ୱର ଏବଂ ଷ୍ଟିଲ୍ ସିଟି ରାଉରକେଲା ଯାହା ଉପରେ ଯଦି କହିବା ସମସ୍ତଙ୍କ ନଜର ମଧ୍ୟ ରହିଥାଏ ଏବେ ବିଶ୍ୱକପ୍ ଯେହେତୁ ଆସୁଛି ଆଉ କିଛି ଦିନ ଭିତରେ ଏହା ଆଉ ଏକ ଖୁସି ଖବର କହିପାରିବା ଓଡ଼ିଶାବାସୀଙ୍କ ପାଇଁ ଖେଳପ୍ରେମୀଙ୍କ ପାଇଁ ମଧ୍ୟ ଆଉ ଗୋଟେ ଖୁସି ଖବର ପର୍ଯ୍ୟଟକମାନେ ଆସୁଛନ୍ତି ଦର୍ଶକମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ନିହାତି ଭାବରେ ସୁବିଧା ହେବ କାରଣ ରାଉରକେଲାକୁ ଯଦି ସେମାନେ ଯାଇଥାନ୍ତେ ପ୍ରାୟ ଅଧିକ ସମୟ ଲାଗିଥାନ୍ତା କିନ୍ତୁ ଏୟାର କନେକ୍ଟିଭିଟି ଦ୍ୱାରା ମାତ୍ର 55 ମିନିଟ୍ରେ ସେମାନେ ପହଞ୍ଚିପାରିବେ ଏଭଳି ବି ସମ୍ଭବ ରାଉରକେଲାରେ ଗୋଟେ ମ୍ୟାଚ୍ ଦେଖି ଭୁବନେଶ୍ୱରରେ ମଧ୍ୟ ପହଞ୍ଚିପାରିବେ ଏଭଳି ସୁବିଧା ସମ୍ଭବ ହୋଇପାରିଛି ମୋଦି ସରକାରଙ୍କର ଉଡ଼ାନ୍ ଯୋଜନା ଦ୍ୱାରା ଏବଂ ଓଡ଼ିଶାବାସୀ ମଧ୍ୟ ଏଥିରୁ ଲାଭବାନ ହୋଇଛନ୍ତି ଏବଂ ଆଜି ସେହି କ୍ରମରେ ରାଉରକେଲା ବିମାନବନ୍ଦର ମଧ୍ୟ ଯୋଡ଼ି ହୋଇଛି କାରଣ ରାଉରକେଲା ଭୁବନେଶ୍ୱର ଭୁବନେଶ୍ୱରରୁ ରାଉରକେଲା ବର୍ତ୍ତମାନ ଯାତ୍ରୀମାନେ ମାତ୍ର 55 ମିନିଟ୍ରେ ପହଞ୍ଚିପାରିବେ ତେବେ ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଉଡ଼ୁଛି ଏବଂ ଯଦି ଦେଖିବା ଟାଇମିଂ କଥା ଦେଖିବା 12 ତାରିଖରୁ ଭୁବନେଶ୍ୱର ରାଉରକେଲା ମଧ୍ୟରେ ରୁଟିନ୍ ଉଡ଼ାନ୍ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି ପ୍ରତିଦିନ ବିମାନ ଭୁବନେଶ୍ୱରରୁ ଅପରାହ୍ନ 2:55 ଛାଡ଼ିବ ରାଉରକେଲାରେ 3:50 ପହଞ୍ଚିବ ସେହିପରି ରାଉରକେଲାରେ ଦିନ 4:15 ବାହାରି ଭୁବନେଶ୍ୱରରେ 5:10 ପହଞ୍ଚିବ ଆଲାଏନ୍ସ ଏୟାର ଦ୍ୱାରା ଚଳାଚଳ କରିବାକୁ ଥିବା ଏହି ବିମାନରେ ଏକକାଳୀନ 72 ଜଣ ଯାତ୍ରୀ ଯାତାୟାତ କରିପାରିବେ ଭୁବନେଶ୍ୱରରୁ ଯଦି ଦେଖିବା ରାଉରକେଲାରୁ ଯାହା ବିମାନ ଭଡ଼ା ରହିଛି ଯାହା ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ କହୁଥିଲେ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ସ୍ୱପ୍ନ ରହିଥିଲା ଯେ ଜଣେ ସାଧାରଣ ବ୍ୟକ୍ତି ଯିଏ ହୱାଇ ଚପଲ ପିନ୍ଧିଥିବ ସେ ହୱାଇ ଯାତ୍ରା କରିବ ବା ବିମାନ ଯାତ୍ରା କରିବ ଏବଂ ସେଇଥିପାଇଁ ଯଦି ରାଉରକେଲାରୁ ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି ତେବେ 2721 ଟଙ୍କା ପଡ଼ୁଛି ଯେମିତିକି ମୁଁ ପୂର୍ବରୁ ମଧ୍ୟ କହୁଥିଲି ବେସାମରିକ ମନ୍ତ୍ରୀ ଯିଏ ରହିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଥିଲେ ଯେ 3000 ତଳକୁ ଯାହା ଟିକେଟ୍ର ମୂଲ୍ୟ ରହିଛି ଭୁବନେଶ୍ୱରରୁ ରାଉରକେଲା ବିମାନ ଭଡ଼ା ଯାହା ରହିଛି 2803 ଟଙ୍କା ରହିଛି ସେହିପରି ରାଉରକେଲାରୁ ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି ତେବେ 2721 ଟଙ୍କା ପଡ଼ୁଛି ଯେମିତିକି ମୁଁ ପୂର୍ବରୁ ମଧ୍ୟ କହୁଥିଲି ବେସାମରିକ ମନ୍ତ୍ରୀ ଯିଏ ରହିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଥିଲେ ଯେ 3000 ତଳକୁ ଯାହା ଟିକେଟ୍ର ମୂଲ୍ୟ ରହିଛି ଯାହା ପୂର୍ବରୁ ମଧ୍ୟ ଯୋଜନା ରହିଥିଲା ଯେ ଅଳ୍ପ ଦାମ୍ରେ ଲୋକଙ୍କୁ ସୁବିଧା ଦିଆଯିବ।